ସମସ୍ତଙ୍କୁ ନମସ୍କାର। ଆମ ନାରାୟଣୀ ଇଂଲିଶ ମିଡ଼ିୟମ ସ୍କୁଲ ଏବଂ ଓଡ଼ିଶା ଭାସ୍କର ତରଫରୁ ଆମେ ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଯେଉଁ ଓଡ଼ିଶା ଭାସ୍କର ପଦକ୍ଷେପ ନେଇଛନ୍ତି କି ଗୋଟେ ପିଲାକୁ ପଢ଼େଇବେ, ତାଙ୍କ ଦାୟିତ୍ୱର ପଢ଼ାପଢ଼ିର ଦାୟିତ୍ୱ ନେବେ, ସେଇଥିପାଇଁ ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆମ ପୂର୍ବପୁରୁଷ ଯେଉଁ ତାଙ୍କ ଜୀବନର ତ୍ୟାଗ କରିଥିଲେ ଭାରତର ସ୍ୱାଧୀନତା ପାଇଁ, ନିଶ୍ଚୟ ସେମାନେ କିଛି ସ୍ୱପ୍ନ ଦେଖିଥିବେ ଆମ ଦେଶ ପାଇଁ, ଆଉ ଆଜି 75 ବର୍ଷ 76 ବର୍ଷ ପରେ ସେ ସ୍ୱପ୍ନଟା ନିଶ୍ଚୟ କେଉଁଠି ନା କେଉଁଠି ସାକାର ହେଇଛି, କିନ୍ତୁ ଆମେ ସେମାନଙ୍କ ତ୍ୟାଗକୁ କେବେ ବି ଭୁଲିବା ନାହିଁ। ପ୍ରତିଦିନ ଯଦି ଆମେ ସେବା ଭାବରେ କାମ କରିବା ଏବଂ ଆମ କର୍ମକ୍ଷେତ୍ରରେ ଆମେ କର୍ମଠ ଭାବରେ ଯଦି ପରିପୂର୍ଣ୍ଣ ଭାବରେ ଆମେ କାମ ପ୍ରତି ଯୋଗଦାନ ଦେବା, ତାହେଲେ ନିଶ୍ଚୟ ସେମାନଙ୍କର ସ୍ୱପ୍ନକୁ ଆମେ ପୁରା କରିପାରିବା।